କେତେ ବର୍ଷ ପର୍ଯ୍ୟନ୍ତ ବିଆକୁ ଗିହା ଖାଇବାକୁ ଗଲୁ ହୋଇଥାଏ। କେତେ ବର୍ଷ ପର୍ଯ୍ୟନ୍ତ ବିଆକୁ ଗିହା ଖାଇବାକୁ ଗଲୁ ହୋଇଥାଏ। 40 ବର୍ଷ ପର୍ଯ୍ୟନ୍ତ। ଝିଅ କେତେବେଳେ ନିଜ ଇଚ୍ଛାରେ ଲଙ୍ଗଳା ହୋଇ ସମ୍ଭୋଗ କରେ। ଝିଅ କେତେବେଳେ ନିଜ ଇଚ୍ଛାରେ ଲଙ୍ଗଳା ହୋଇକି ସମ୍ଭୋଗ କରେ। ଅନ୍ଧାର ଘର ଭିତରେ ସୁଯୋଗ ପାଇଲେ ଲଙ୍ଗଳା ହୋଇଯାଏ। ମହିଳାମାନଙ୍କୁ କ'ଣ ଦେଖାଇଲେ ସେମାନେ ସମ୍ଭୋଗ କଥା ଭାବିଥାନ୍ତି। ମହିଳାମାନଙ୍କୁ କ'ଣ ଦେଖାଇଲେ ସେମାନେ ସମ୍ଭୋଗ କଥା ଭାବିଥାନ୍ତି। ଟାଇଟ୍ ଲିଙ୍ଗ ଦେଖାଇଲେ। ସମ୍ଭୋଗ କରିବାକୁ ସବୁଠୁ ଅଧିକ ଇଚ୍ଛା କାହାକୁ ହୋଇଥାଏ? ସମ୍ଭୋଗ କରିବାକୁ ସବୁଠୁ ଅଧିକ ଇଚ୍ଛା କାହାକୁ ହୋଇଥାଏ? ମହିଳାମାନଙ୍କୁ।